ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପୁରୀକୁ ଛୁଟିବ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼, ତେଣୁ ସୁରକ୍ଷା ବ୍ୟବସ୍ଥା କିଭଳି କଡ଼ାକଡ଼ି କରାଯିବ ସେଥିପାଇଁ ପୁରୀ ପ୍ରଶାସନ ବେଶ ତତ୍ପରତା ପ୍ରକାଶ କରିଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ବର୍ତ୍ତମାନ ପୂର୍ବତନ ଏସ୍ପି ପୁରୀ ଜିଲ୍ଲାର ଏସ୍ପି କନ୍ୱର ବିଶାଲ ସିଂ ଏବଂ ବର୍ତ୍ତମାନ ଡିଆଇଜି ଦାୟିତ୍ୱରେ ରହିଥିବା କନ୍ୱର ବିଶାଲ ସିଂଙ୍କୁ ପୁରୀ ଶ୍ରୀମନ୍ଦିର ରଥଯାତ୍ରା ସମୟରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିବ ସେ ନେଇ ତାଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ସେକେଣ୍ଡ ଡିଜି ଦାୟିତ୍ୱରେ ସେ ରହିଛନ୍ତି। ପୁରା ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଟ୍ରାନ୍ସପୋର୍ଟ ରହିବ, ଯେହେତୁ ଭୁବନେଶ୍ୱର କଟକରୁ ଲକ୍ଷାଧିକ ଭକ୍ତ ପୁରୀ ମୁହାଁ ହେବେ, ସେମାନେ କେଉଁଠି ଗାଡ଼ି ରହିବ, ବଡ଼ ବଡ଼ ବସ୍ ଯେଉଁଗୁଡ଼ା ରାଜ୍ୟ ବାହାରୁ ବସ୍ ଆସୁଛି ସେ ବସ୍ଗୁଡ଼ିକ କେଉଁଠି ରହିବ, କିଭଳି ଡାଇଭର୍ସନ୍ କରାଯିବ, ୟାକୁ ଯାଞ୍ଚ କରୁଛନ୍ତି। ଆପଣ ଜାଣିଛନ୍ତି ପୁରୀର ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନଙ୍କ ସହିତ ଯାଞ୍ଚ କରୁଛନ୍ତି, ଆଲୋଚନା କରୁଛନ୍ତି ଯେ ଯେଉଁ ବସ୍ଗୁଡ଼ିକ ପୁରୀ ବାହାରୁ ଅର୍ଥାତ୍ ରାଜ୍ୟ ବାହାରୁ ଆସୁଛି ସେଗୁଡ଼ିକ ଆପଣ ଦେଖୁଛନ୍ତି। ପାଖରେ ରହିଛି ମାଳତୀ ପାଟପୁର ବସ୍ଷ୍ଟାଣ୍ଡ, ଯେଉଁଠି ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ରାଜ୍ୟ ବାହାରର ବସ୍ଗୁଡ଼ିକ ରହିବ ଏବଂ ଯେଉଁମାନେ ଭୁବନେଶ୍ୱର ଏବଂ କଟକରୁ ବାଇକ୍ ଯୋଗେ ଆସୁଛନ୍ତି ସେମାନେ ଏବଂ କାର୍ ଯୋଗେ ଆସୁଛନ୍ତି ସେମାନଙ୍କୁ ତାଳବଣିଆ ଅଭିମୁଖେ ନିଆଯିବ, ସେ ସବୁଗୁଡ଼ିକୁ ଯାଞ୍ଚ କରୁଛନ୍ତି ଏବଂ କେଉଁଠି ଆରୋ ମାର୍କ ରହିବ, କେଉଁଠି ପାର୍କିଂ ବ୍ୟବସ୍ଥା ରହିବ, ଏ ତମାମ ଜିନିଷକୁ ଯାଞ୍ଚ କରୁଛନ୍ତି। ଯେଉଁମାନେ ଏଠି ଇନିସିଏଟ୍ କରିବେ ଯେଉଁ ଅଧିକାରୀମାନେ ରହିଛନ୍ତି, ଯୁଗଲ କିଶୋର ଦାୟିତ୍ୱରେ ରହିଛନ୍ତି, କନ୍ୱର ବିଶାଲ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ଏ ପୁରା ଟିମ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ ତାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯାଏ ସେ ଯାଞ୍ଚ କରୁଛନ୍ତି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ସାମ୍ନାରେ ରହିଛି ମାଳତୀ ପାଟପୁର ବସ୍ଷ୍ଟାଣ୍ଡ, ବାମ ପଟେ ମାଳତୀ ପାଟପୁର ଷ୍ଟାଣ୍ଡ ଏବଂ ତା ଡାହାଣ ପଟେ ମାଳତୀ ପାଟପୁର ରେଳ ଷ୍ଟେସନ। ଯେଉଁମାନେ ରେଳ ଷ୍ଟେସନ ଆସିବେ, ଯଦି ଟ୍ରେନ୍ ରସ୍ ହୁଏ ତାହେଲେ ସେଠି ରହିବାର ବ୍ୟବସ୍ଥା କରାଯାଇଛି, ବିଶ୍ରାମର ବ୍ୟବସ୍ଥା। ଏପଟେ ରହିଛି ମାଳତୀ ପାଟପୁର ବସ୍ଷ୍ଟାଣ୍ଡ, ଯେଉଁମାନେ ରାଜ୍ୟ ବାହାରୁ ବସ୍ରେ ଆସିବେ ସମସ୍ତ ବସ୍ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ହିଁ ରଖାଯିବ ଏବଂ ଯେଉଁ ଡାଇଭର୍ସନ୍ ଆପଣ ଦେଖୁଛନ୍ତି ବାମ ପଟ ଡାଇଭର୍ସନ୍ଟି ତାଳବଣିଆ ଅଭିମୁଖେ ଯାଇଛି। ଏଇ ଯେଉଁ ରାସ୍ତା ଆପଣଙ୍କୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ହେଉଛି ତାଳବଣିଆ ରାସ୍ତା, ଫୁଟ୍ ଓଭରବ୍ରିଜ୍ ଦେଇ ମାଳତୀପୁର ପାଟପୁର ଫୁଟ୍ ଯେଉଁ ଓଭରବ୍ରିଜ୍ ଦେଇ ବର୍ତ୍ତମାନ ଏପଟେ ଆପଣ ତାଳବଣିଆ ପର୍ଯ୍ୟନ୍ତ ଯିବେ ଏବଂ ଡାହାଣ ପଟେ ନବକଳବର ରୋଡ଼ରେ ଆପଣ ସିଧାସଳଖ ଯିବେ ସମୁଦ୍ର କୂଳକୁ ଏବଂ ସମୁଦ୍ର କୂଳର ମଧ୍ୟ ଲାଇଟ୍ ହାଉସ୍ ପାଖରେ ଏକ ପାର୍କିଂ ବ୍ୟବସ୍ଥା କରାଯାଇଛି, ଯେଉଁଠାରେ ବାଇକ୍ ଏବଂ କାର୍ ପାର୍କିଂ କରାଯିବ। ବାମ ପଟେ ରାଜ୍ୟ ଭିତର ବସ୍ ଯେଉଁଗୁଡ଼ିକ ଆନ୍ତଃରାଜ୍ୟ ବସ୍ ରହିଛି ସେଗୁଡ଼ିକ ତାଳବଣିଆରେ ପାର୍କିଂ କରିପାରିବେ, ଏ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ସେଗୁଡ଼ିକୁ କିଭଳି କାର୍ଯ୍ୟକାରୀ କରାଯିବ ସେଥିପାଇଁ ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନଙ୍କୁ ଡାଇଭର୍ସନ୍ କରାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, କିଛି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁ ଡାଇଭର୍ସନ୍ ରହିଛି ଏ ସିଧା ଡାଇଭର୍ସନ୍ଟି ଆପଣ ଦେଖୁଛନ୍ତି, ଯେଉଁମାନେ ବାମପଟେ ଆସିବେ ସେମାନେ ତାଳବଣିଆ ଅଭିମୁଖେ ଯିବେ, ଯେଉଁମାନେ ଡାହାଣ ପଟେ ଆସିବେ ସେମାନେ ନବକଳର ଅଭିମୁଖେ ଯିବେ। ତେଣୁ କିଭଳି ଭକ୍ତଟିଏ ଶୃଙ୍ଖଳିତ ଦର୍ଶନ କରିପାରିବ, କୌଣସି ପ୍ରକାର ସମସ୍ୟାରେ ନ ପଡ଼ିବ, ବିଶେଷ କରି ଟ୍ରାଫିକ୍ ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ, ବଡ଼ଦାଣ୍ଡ କିଭଳି ଭିଡ଼ ନ ହେବ, ବଡ଼ଦାଣ୍ଡକୁ ସିଧାସଳଖ ଯେଉଁ ସଂଯୋଗ କରାଯାଉଥିଲା ଯେଉଁ ରାସ୍ତା ତାକୁ ବ୍ଲକିଂ କରାଯିବ, ମୁଖ୍ୟ ବ୍ଲକିଂ ମାଳତୀ ପାଟପୁରରୁ ଆରମ୍ଭ ହେବ ଯେଉଁଠୁ ଡାଇଭର୍ସନ୍ କରାଯିବ ପାର୍କିଂ ଅଞ୍ଚଳକୁ। ଏବଂ ଦ୍ୱିତୀୟ ରହିଛି ବାଟମଙ୍ଗଳା, ବାଟମଙ୍ଗଳା ଦେଇ ଯେଉଁମାନେ ସିଧା ପ୍ରବେଶ କରୁଥିଲେ ପୁରୀ ସହର ଭିତରକୁ ସେଠାରୁ ଡାଇଭର୍ସନ୍ କରାଯିବ, ଲୋକନାଥ ମନ୍ଦିର ଅଭିମୁଖେ ଯେଉଁ ପାର୍କିଂ ରହିଛି ସେଠି ଡାଇଭର୍ସନ୍ କରାଯିବ। ତମାମ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିଛନ୍ତି ପୂର୍ବତନ ଏସ୍ପି ତଥା ବର୍ତ୍ତମାନ ଡିଆଇଜି, ଯିଏ ଅତିରିକ୍ତ ଦାୟିତ୍ୱ ରହିଛନ୍ତି ପୁରୀ ରଥଯାତ୍ରା ଦାୟିତ୍ୱରେ କନ୍ୱର ବିଶାଲ ସିଂ, ତାଙ୍କ ଛଡ଼ା ଯେଉଁମାନେ ଅଧିକାର ରହିଛନ୍ତି। ତା ଛଡ଼ା ଆପଣ ଦୃଶ୍ୟ ଦେଖି ରଖେ, ଏଠି ସୂଚନା କେନ୍ଦ୍ର ମଧ୍ୟ ରହିଛି, ଟ୍ରେନ୍ ମଧ୍ୟ ରହିଛି, ପୂର୍ବରୁ ଯେଉଁ ସୂଚନା କେନ୍ଦ୍ର ରହିଛି ସେଠାରୁ ଆପଣ ମାଳତୀ ପାଟପୁର ଠିକ୍ ସ୍ଥାନରେ ହିଁ ସୂଚନା କେନ୍ଦ୍ର ରହିଛି, ତେଣୁ ସେଠି ମଧ୍ୟ ରହିପାରିବେ। ଅନ୍ୟପଟେ ଆପଣ ଦେଖୁଛନ୍ତି ଏଠି ଆରୋ ମାର୍କ ମଧ୍ୟ ଦିଆଯାଇଛି, ଯେଉଁମାନେ ଶ୍ରୀ ସେତୁ ଆପଣ ଶ୍ରୀ ସେତୁ ଦେଇ ଯାଇପାରିବେ ପାର୍କିଂକୁ ବାମପଟେ, ଯେଉଁଠି ଜଗନ୍ନାଥ ବଲ୍ଲଭ ପାର୍କିଂ ରହିଛି ସେଠି ମଧ୍ୟ ଆପଣ ଏଠାରୁ 7 କିଲୋମିଟର ରହୁଛି ସେଠି କରିପାରିବେ, ସମଙ୍ଗ ପାର୍କିଂ ମଧ୍ୟ ରହିଛି କରିପାରିବେ, ସେଠି ମଧ୍ୟ ପାର୍କିଂର ବ୍ୟବସ୍ଥା ରହିଛି। ତେଣୁ ନିହାତି ଭାବରେ ଏଭଳି ରହିଛି ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଏବଂ ବିଶେଷ କରି ଯେଉଁ ଭକ୍ତମାନେ ଆସୁଛନ୍ତି କିଭଳି ଠିକ୍ ସ୍ଥାନରେ ପାର୍କିଂ କରିବେ, କୌଣସି ସମସ୍ୟା ନ ଭୋଗିବେ, ମହାପ୍ରଭୁଙ୍କ ଦର୍ଶନ ଏବଂ ରଥ ଟାଣିବେ କିଭଳି ଶୃଙ୍ଖଳିତ ଭାବରେ, ସେଥିପାଇଁ ପୁରୀ ପୋଲିସ ବର୍ତ୍ତମାନ ବେଶ ତତ୍ପରତା ପ୍ରକାଶ କରିଛି। ପୁରୀରୁ କ୍ୟାମେରା ସନ୍ତୋଷ ନାୟକ, ସତୁଲ୍ୟ ବାଉତ।